ନମସ୍କାର, ମୁଁ ଅଭିଷେକ ମହାରଣା। କାହାଣୀର ଶୀର୍ଷକ ଏଇ ବୋଧେ ଭଲ ପାଇବା। ସେଦିନ ଆଇସ୍କ୍ରିମ୍ ଏବଂ ମୁଁ ସମୁଦ୍ର କୂଳରେ ବସିଥାଉ। କାହିଁକି କେଜାଣି, ଅନ୍ୟ ଦିନ ପରି ସେଦିନ ସେ ଚୁପଚାପ ଥିଲେ। ମୋର ଦଶପଦ କଥାରେ ସେ ଦେଉଥିଲେ ପଦିଏ ଉତ୍ତର ଆଉ ହଜି ଯାଉଥିଲେ ବିରାଟ ସମୁଦ୍ରର ଲହଡ଼ି ଭିତରେ। ହଠାତ୍ ମାଡ଼ି ଆସିଲା ସମୁଦ୍ର ଗର୍ଭରୁ ଏକ ବିରାଟ ଲହଡ଼ି। ସେଇ ଲହଡ଼ି ଶବ୍ଦରେ ଆଇସ୍କ୍ରିମ୍ ତାଙ୍କ ଭାବନା ରାଜ୍ୟରୁ ଫେରିଆସି ମୋତେ ଏଇ ପ୍ରଶ୍ନଟି ପଚାରିଥିଲେ, "ଏଇ ଚକୋଲେଟ୍, କହିପାରିବ ଭଲ ପାଇବା କାହାକୁ କୁହାଯାଏ?" ତାପରେ ମୁଁ ଟିକେ ସ୍ମିତ ହସ ହସି କହିଲି, "ତୁମେ ଏଇଠି ବସିଥାଅ, ମୁଁ ଆସୁଛି।" "ଆରେ ବାବା, କୁଆଡ଼େ ଯାଉଛ? କହିକି ତ ଯାଅ।" ତାଙ୍କ କଥାକୁ ମୁଁ ଧ୍ୟାନ ନ ଦେଇ ସିଧା ଚାଲିଗଲି ପାଖରେ ଥିବା ଦୋକାନ ଭିତରକୁ। ସେଠୁ ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଧରି ପୁଣି ହାଜର ହେଲି ମୁଁ ଆଇସ୍କ୍ରିମ୍ ପାଖରେ। ହାତରେ ଧରିଥିବା କୋଲ୍ଡ ଡ୍ରିଙ୍କସ୍କୁ ତାଙ୍କ ହାତକୁ ଗୋଟେ ଧରେଇ ଦେଇ କହିଲି, "ଏ ଆଇସ୍କ୍ରିମ୍, ଏଥିରୁ ଗୋଟେ ପିଇଦିଅ।" ସେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଆରମ୍ଭ କଲେ ଆଉ ଠିକ୍ ସମୟରେ ମୁଁ କହିଲି, "ଏଇ ଆଇସ୍କ୍ରିମ୍, ଏଥିରେ ବିଷ ମିଶିଛି।" କିନ୍ତୁ ସେ ଟିକେ ସ୍ମିତ ହସ ଦେଇ କହିଲେ, "ନାଇଁ ମ, ତୁମେ ମିଛ କହୁଛ।" ତାପରେ କୋଲ୍ଡ ଡ୍ରିଙ୍କସ୍ଟିକୁ ଶେଷ କରିଦେଲେ। ତାପରେ ମୁଁ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ତାଙ୍କ ହାତକୁ ଦେଲି। ସେ ପୁଣି ଥରେ ପିଇବା ଆରମ୍ଭ କଲେ ଆଉ ମୁଁ ପୁଣି ସମାନ କଥା। ସେ ମୋ କଥାକୁ ସମ୍ପୂର୍ଣ୍ଣ ହସରେ ଉଡ଼େଇ ଦେଇ କୋଲ୍ଡ ଡ୍ରିଙ୍କସ୍ଟାକୁ ଶେଷ କରିଦେଲେ। ତାପରେ ମୁଁ ପଚାରିଲି, "ଏ ଆଇସ୍କ୍ରିମ୍, ଏବେ ବୁଝିପାରିଲ ଭଲ ପାଇବା କାହାକୁ କୁହାଯାଏ?" ସେ ଉତ୍ତର ଦେଲେ, "ହଁ।" ଆଉ ତାପରେ